ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରଠାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗତକାଲି ରାତିରେ ବେଆଇନ ଖୁଡ଼ଖୁଡ଼ି ଖେଳ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ମୈଦଲପୁର ପୁଲିସ୍ ଟିମ୍ ରାତି 12 ସମୟରେ ଚଢ଼ାଉ କରି ଖୁଡ଼ଖୁଡ଼ିରେ ବ୍ୟବହାର ହେଉଥିବା ପାଲି ଗୋଟି ଏବଂ ପାଖରେ ବିକ୍ରି ହେଉଥିବା ଦେଶୀ ମଦ ଜବତ କରିଥିଲେ ଏବଂ କିଛି ଜୁଆ ମାଫିଆଙ୍କୁ ଗିରଫ କରିବା ସହ ଘଟଣାସ୍ଥଳରୁ ପଇସା ମଧ୍ୟ ଜବତ କରାଯାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ନବରଙ୍ଗପୁର ଜିଲ୍ଲାରେ ଖୁଡ଼ଖୁଡ଼ି ଖେଳ, କୁକୁଡ଼ା ଗାଳି ଓ ଦେଶୀ ମଦ କାରବାର ସେତିକି ବଢ଼ିବାରେ ଲାଗିଛି। ଜିଲ୍ଲା ପୁଲିସ୍ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।